ଚିତ୍ର ସ୍ପଷ୍ଟ ଦେଖିପାରୁଥିବେ। ଏ ହେଉଛି ବାରିପଦା ଯେଉଁ କୁହାଯାଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଯେଉଁ ପରିଚିତ ରହିଛି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଇଏ ହେଉଛି ଦୃଶ୍ୟ। ଇଏ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେଉଁ ସକାଳୁ ସକାଳୁ ଭକ୍ତ କିଭଳି ଭାବରେ ଗହଳି ଲଗେଇଛନ୍ତି ଏଠାରେ, ଯେଉଁ କିଭଳି ଭାବରେ ଆସୁଛନ୍ତି, ଯେଉଁ ଠାକୁରଙ୍କର ଟିକେ ଡିଅଁ ଦର୍ଶନ ଯେମିତି ଭାବରେ ଜାଣିଛନ୍ତି, କାର୍ତ୍ତିକ ମାସ ସାରା ଲୋକ ଯେମିତି ହବିଷ କରି ଯେଭଳି ଭାବରେ ପାଳନ କରୁଛନ୍ତି, ନୀତିକାନ୍ତିରେ ଯେଭଳି ଭାବରେ ରହୁଛନ୍ତି, ଇଏ ମଧ୍ୟ ଦେଖିପାରୁଥିବେ। ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ହେଉଛି ନିଶ୍ଚିତ ପକ୍ଷେ କହିପାରିବା ଯେମିତି ଭାବରେ ଅନେକ ଭକ୍ତ ଏଠାକୁ ଆସୁଛନ୍ତି, କିଭଳି ଭାବରେ ଟିକେ ଠାକୁରଙ୍କୁ ଦର୍ଶନ କରିବେ, ଏବଂ ଯେମିତି ଜାଣିଛନ୍ତି କାର୍ତ୍ତିକ ଯେଉଁ ରହିଛି, କାର୍ତ୍ତିକ ମାସରେ ଠାକୁରଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ, ସେଭଳି ଭାବରେ ଏଠାରେ ମଧ୍ୟ ସେମିତି ରହିଛି। ଇଏ ଦେଖିପାରୁଥିବେ ଯେଉଁ ସିଂହଦ୍ୱାର ରହିଛି, ଯେଉଁ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କର ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାର ସମ୍ମୁଖରେ ଯେଉଁ ଅଛନ୍ତି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେମିତି ଭାବରେ ରହିଛି ଯେ ଆଜିଠାରୁ ଯେଉଁ ପଞ୍ଚୁକ ଆରମ୍ଭ ହେଉଛି, ପ୍ରଥମ ଲୋକ ଯେଉଁ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସିଧାସଳଖ ଏଠାକୁ ଆସି ଏଠାରେ ଦର୍ଶନ କରିଲା ପରେ ଯାଇ ଘରେ ଯାହା କିଛି କରୁଛନ୍ତି, ନିଶ୍ଚିତ ପକ୍ଷେ ଆମେ ପ୍ରତିକ୍ରିୟା ଟିକେ ରଖିବା କ'ଣ ରହିଛି ଆଜି, ଯେମିତି କାର୍ତ୍ତିକ ମାସ ଯେମିତି କୁହାଯାଉଛି ମହାପଞ୍ଚୁକ ଆଜିଠାରୁ ଆରମ୍ଭ, କ'ଣ ରହିଛି ଆଜିଠାରୁ ନୀତିକାନ୍ତି? ଆଜିଠାରୁ ଦଶମୀ ଏକାଦଶୀ ପାଖରୁ ପଞ୍ଚମୀ ଆମର ଆରମ୍ଭ ହୁଏ ଜଗନ୍ନାଥ ମନ୍ଦିରରେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ଆଜି ଆରମ୍ଭ ପଞ୍ଚକ, ତେଣୁ ଲୋକମାନେ ବହୁତ ସମାଗମରେ ଆସିକିରି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ତାଙ୍କର ମନୋଭକ୍ତି ଆରମ୍ଭ କରୁଛନ୍ତି। ମନ୍ଦିର କେତେବେଳେ ଖୋଲିଲେଣି ଆପଣମାନେ? ଚାରିଟା ବେଳକୁ ମନ୍ଦିର, ଚାରିଟା ବେଳକୁ ଆସି ନୀତିକାନ୍ତି ସବୁ କ'ଣ କ'ଣ ହେଉଛି? ପୂଜକମାନେ ଆସିକିରି ମହାପ୍ରଭୁଙ୍କର ଆଗେ ପହଡ଼ ଭାଙ୍ଗିଲେ, ତାପରେ ଖଟ ଶୋଇଥିଲେ ଠାକୁର, ତାଙ୍କର ଉଠେଇକିରି ପହଡ଼ ଭାଙ୍ଗିକିରି ଗାଧେଇଦେଲେ, ଲୁଗା ପିନ୍ଧେଇଲେ, ଲୁଗା ପିନ୍ଧେଇକିରି ଆସିକିରି ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ ଦେଲେ, ଦେଇକିରି ଯାଇକି ଅବକାଶ ଆମର ବାଲ୍ୟ ଭୋଗ ଯେଉଁଟା ହୁଏ ସେଇଥିରେ ଆମେ ପୂଜାରୀମାନେ ବସିଲେ, ଶୁଆର ତାଙ୍କର ଭୋଗ ଅମଣିଆ ଘିନିକିରି ଆସିଲେ, ଅମଣିଆ ଭୋଗ ଆରମ୍ଭ ହେଲା, ତାପରେ ଦର୍ଶକମାନେ ଆସିକିରି ଦର୍ଶନ କରୁଛନ୍ତି। ଆପରେ କ'ଣ କ'ଣ ନୀତିକାନ୍ତି ପୁଣି ହେବ? ପୁଣି ଆପରେ ଦଶଟା ବେଳକୁ ଖେଚୁଡ଼ି ଠା ହୁଏ, ଖେଚୁଡ଼ି ଆଉ ତରକାରୀ ଦୁଇଟା ଆଉ ଡାଲି ଭୋଗ ହୁଏ, ତାପରେ ବାରଟା ବେଳକୁ ମୋଟା ଆରଣ ବିରି ଡାଲି ଆଉ ଘାଣ୍ଟ ତରକାରୀ ଇଏ ନୀତି ଭୋଗ ହେଇକରି ଠାକୁର ଶୋଇବେ। ଯେମିତି ଆଜି ରହିଛି ଆଜିଠାରୁ, ଆଜି ଏକାଦଶୀ ତିଥି ଅଛି, ଏକାଦଶୀ ତିଥିଠାରୁ ଆଜି ମହାପଞ୍ଚୁକ ଆରମ୍ଭ ହେଉଛି, ମହାପଞ୍ଚୁକ ପାଇଁ ସ୍ପେଶାଲ ମହାପ୍ରଭୁଙ୍କ ପାଖରେ କ'ଣ ନୀତି? ନା, ମହାପ୍ରଭୁଙ୍କ ପାଖରେ ରାତି ସନ୍ଧ୍ୟାବେଳକୁ ଏକାଦଶୀ ଭୋଗ ରସାବଳି ଆଉ ଉଖୁଡ଼ା କାଠିମଣ ଇଏ ପାଡ଼ୁଅ ଏସବୁ ଭୋଗ ଲାଗେ ଏକାଦଶୀ ପାଇଁ। ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେତେବେଳେ ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ରହିଛି, ଇଏ ବି ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ଭଳିଆ, ଆର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ରହିଛି, କ'ଣ ଆର କେମିତି ରହିଛି? ଦ୍ୱିତୀୟ ଶ୍ରୀକ୍ଷେତ୍ର ଆରମ୍ଭ ହେଇଛି, ଆପଣ ନୀତି ନିୟମ ଅନୁଯାୟୀ ହେଇଛି, ପୁରୀର ଯେଉଁ ଶିଷ୍ଟାଚାର ଅଛି ଆମର ବାରିପଦା ମନ୍ଦିରର ସେଇ ଶିଷ୍ଟାଚାର ରହିଅଛି, ତେଣୁକରି ଆମେ ଶ୍ରୀକ୍ଷେତ୍ର କରୁଛୁ। ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ ଯେଉଁ ରହିଛନ୍ତି ମନ୍ଦିରର ଜଣେ ସେବାୟତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ରହିଛି, ଯେମିତି ପୁରୀ ଶ୍ରୀକ୍ଷେତ୍ର ଯେମିତି କୁହାଯାଉଛି ସେଠାରେ ଯେଭଳି ଭାବରେ ନୀତିକାନ୍ତି ଅଛି, ଏଠାରେ ମଧ୍ୟ ନୀତିକାନ୍ତି ସେଭଳି ଭାବରେ ରହିଛି, ଏଠାରେ ମଧ୍ୟ ପୂଜାର୍ଚ୍ଚନା ହେଉଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ରଖିବା, ଆଜ୍ଞା ଦର୍ଶନ କରୁଛନ୍ତି କାର୍ତ୍ତିକ ମାସ, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ନାଇଁ, ଆନନ୍ଦ ତ ନିଶ୍ଚିତ ଭାବେ, କାର୍ତ୍ତିକ ମାସ ସମ୍ପର୍କ ନାହିଁ, ପ୍ରଭୁ ପରମେଶ୍ୱର ସମସ୍ତଙ୍କର ହୃଦୟରେ ଅଛନ୍ତି, କେତେବେଳେ କାହା ମନରେ ଆସୁଛି, ଆମେ ପ୍ରଭୁଙ୍କ ପାଖରୁ ଆସୁଛୁ, ଆମର ଗତି ହେଉଛି ପରମଧାମ ଭଗବାନଙ୍କ ଧାମ, ତେଣୁ ସେଇ ଧାମକୁ ଯିବା ପାଇଁ ଇଏ ହେଉଛି କାର୍ତ୍ତିକ ମାସର ମହାତ୍ମ୍ୟ ଟିକେ ସବୁଠୁ ଅଧିକା ରହୁଛି, କାରଣ ଏଇ ମାସରେ ଏଇ ବ୍ରତ କଲେ ଆମେ ବାର ମାସର ବ୍ରତ ମଧ୍ୟ ପାଇଯିବୁ। ଆଜି ବହୁତ ପୁଣ୍ୟ ଦିନ ଅଛି, ଆଜି ଏକାଦଶୀ ଅଛି, ମହାପ୍ରଭୁଙ୍କ ସବୁଠୁ ମାନେ ଉତ୍ତମ ତିଥି, ସବୁଠୁ ମାନେ ଏଇ ତିଥିରେ ଏକାଦଶୀ ବ୍ରତ କଲେ ଭଗବାନଙ୍କର ଅତି ପ୍ରିୟ ହୁଅନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ଠିକ୍ ଅଛି, ଆପଣମାନେ ବି ବହୁ ପରିଶ୍ରମ କରି ଆଶାରେ ଆସି ଆଜି ସମସ୍ତେ ଗୋଟିଏ କଥା, ଯେତେବେଳେ ଦେଖନ୍ତୁ ମହାପଞ୍ଚକର ଯେଉଁ ଆରମ୍ଭ ରହିଛି, କାର୍ତ୍ତିକ ମାସ ସାରା ତ ଲୋକ ହବିଷ କରୁଛନ୍ତି, ଲୋକ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କିନ୍ତୁ ଏଇ ଯେଉଁ ମହାପଞ୍ଚୁକ ରହିଛି, ମହାପଞ୍ଚୁକର ଟିକେ ମହାତ୍ମା ଟିକେ ଅଲଗା, ଏଠାରେ ସମସ୍ତେ ପ୍ରାୟ କହିବାକୁ ଗଲେ ଶ୍ରଦ୍ଧାଳୁମାନେ ସମସ୍ତେ ଘରେ ନୀତିକାନ୍ତି କରୁଛନ୍ତି, ଏବଂ ଯେମିତି ଭାବରେ ଜାଣିଛନ୍ତି ଘରେ ଝୋଟି ଦେଇ ଚିତା ଦେଇ ଆଜି ବିଭିନ୍ନ ପ୍ରକାର ଯେମିତି ରହିଛି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କରିବା ସହିତ ଦିଅଁ ଦର୍ଶନ କରୁଛନ୍ତି, ଇଏ ଦିଅଁ ଦର୍ଶନରେ ଯେଭଳି ଭାବରେ ଦେଖୁଥିବେ ଆଜି ଶ୍ରଦ୍ଧାଳୁଙ୍କର ମଧ୍ୟ ବାରିପଦା ସହରରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି ସକାଳୁ ସକାଳୁ, ଇଏ ଜନସମାଗମ ଯେଉଁ ଠାକୁରଙ୍କ ଆସୁଛନ୍ତି, ଇଏ କେମିତି ଭାବରେ ଆପଣମାନେ ଆସୁଛନ୍ତି, କେତେ ସକାଳୁ ଉଠିଲେଣି ଆପଣ?
ନା ତିନିଟା ବେଳେ ଉଠିବାକୁ ପଡ଼େ। ତିନିଟା ବେଳେ ଉଠିଲେ ମନ୍ଦିରରେ ଚାରିଟା ବେଳେ ପହଞ୍ଚି ହେବ। ତା ପୂର୍ବ ନିଜର ନିତ୍ୟକର୍ମ ଅଛି, ଯେଉଁ କଥା କହିଲେ ଆଜି ସବୁଠୁ ଆଜି ଗୁରୁବାର ମଧ୍ୟ ଅଛି, ତେଣୁ ଆଜି ମାର୍ଗଶୀର ମାସ ବି ଆରମ୍ଭ କେତେଙ୍କ ମତରେ ଆଜି ମାର୍ଗଶୀର ମାସ ଆରମ୍ଭ ହୋଇଛି, ତେଣୁ ଘରେ ଚିତା ବି ପକାଇଛନ୍ତି, ତାପରେ ଆସି ମନ୍ଦିରରେ ପହଞ୍ଚନ୍ତି। ଏଥିପାଇଁ ସେମାନେ ତିନିଟା ପୂର୍ବରୁ ସବୁ ଉଠିଲେଣି ଏବଂ ଗାଧୁଆ ପାଧୁଆ କରି ଦିଅଁ ଦର୍ଶନ କରି ସାରିଲେଣି। ଏବେ ତ ଦର୍ଶନ ସରିଲାଣି ସମସ୍ତଙ୍କର ପ୍ରାୟ। ନିଶ୍ଚିତ ପକ୍ଷେ ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି, ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆସୁଛନ୍ତି ଦର୍ଶନ କରୁଛନ୍ତି ଦିଅଁ ଦର୍ଶନ। ଇଏ ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସର ମହାପୁଣ୍ୟ, ଇଏ ହେଉଛି ଧର୍ମର ମାସ। କେମିତି ଭାବରେ ଆପଣ ଆପଣ ହଁ ପ୍ରତ୍ୟେକ ବର୍ଷ ପିଲାବେଳୁ କରିଆସୁଛି, ଏବେ ବି କରୁଛି। ଯେତେ ଦିନ ଯାଏ ପ୍ରଭୁ ସାମର୍ଥ୍ୟ ଶକ୍ତି ଦେଇଥିବେ, ମନରେ ଶ୍ରଦ୍ଧା ଦେଇଥିବେ, କରିବି। ଆଉ ପଞ୍ଚକ ତ ଆରମ୍ଭ ହେଲାଣି, ମାର୍ଗଶୀର ମାସ ବି ଆରମ୍ଭ ହେଲାଣି, ଝୋଟି ବି ଦିଆ ହେବ, ଆଉ ଚିତା ମାନେ ମୁରୁଜ ବି ପଡ଼ିବ, ଆଉ ଭୀଷ୍ମ ପଞ୍ଚକକୁ କହନ୍ତି। ମାନେ ବହୁତ ସୁନ୍ଦର ଭାବରେ ଶ୍ରଦ୍ଧାରେ କଠୋର ନିୟମ ବ୍ରତ ରହିଛି। ଆଉ ବର୍ଷ ସାରା ଯାହା ବ୍ରତ କରନ୍ତୁ ନ କରନ୍ତୁ, କାର୍ତ୍ତିକ ମାସର ବ୍ରତଟା କଲେ ସବୁ ମାସର ଧର୍ମଫଳ ମିଳେ। ଏଇଟା ବିଷ୍ଣୁଙ୍କର ମହାତ୍ମ୍ୟ ରହୁଛି, ତେଣୁକି ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଏଇ କାର୍ତ୍ତିକ ମହାତ୍ମ୍ୟ ଶୁଣେଇଥିଲେ। ଆଉ ଏହି ବ୍ରତ କଲେ ପରମାର୍ଥ ସାଧନ ହୁଏ, ପରମଧାମକୁ ପ୍ରାପ୍ତି ହୁଏ ବୋଲି ଆଶା ରହିଛି। ହିନ୍ଦୁ ଧର୍ମର ସବୁଠୁ ବଡ଼ କଥା କୁହାଯାଏ, ହିନ୍ଦୁ ଧର୍ମ ହେଉଛି ସବୁଠୁ ବେଶୀ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଏବଂ ଇଏ ଧର୍ମର ଗୋଟେ ମହାତ୍ମ୍ୟ ଅଲଗା। ଇଏ ମହାତ୍ମ୍ୟ ଯେମିତି ଭାବରେ ରହିଛି, ଆପଣ ଯେମିତି କହୁଥିଲେ, ଏହାକୁ ଇଏ ଆଜି ନୁହେଁ, ଇଏ ଦୀର୍ଘ ଦିନରୁ ଏଭଳି ଭାବରେ ପାଳନ ହୋଇଆସୁଛି। ଯେମିତି ଭାବରେ କହୁଥିଲେ ଆପଣ, ଏ ଧର୍ମ ପାଳନ କଲେ ଲୋକମାନଙ୍କୁ ମୋକ୍ଷ ମିଳିଥାଏ। ଆଜି ମଧ୍ୟ ଆପଣମାନେ ସମସ୍ତେ ଆସିଛନ୍ତି, ସବୁଠୁ ମହିଳାଙ୍କର ଯେତେବେଳେ ଧର୍ମ କଥା ଆସେ ସେତେବେଳେ ମହିଳାମାନେ ଟିକିଏ ଅଧିକା ଥାଆନ୍ତି, ତ ଆପଣମାନେ ଏଇ ମହିଳାଙ୍କ ଯେଉଁ କାର୍ଯ୍ୟକଳାପ ଅଛି କିଭଳି ଭାବରେ ଦେଖୁଛନ୍ତି, କେମିତି ଏଇ ଶ୍ରଦ୍ଧାଳୁଙ୍କୁ କ'ଣ କହିବାକୁ? ହଁ, ଭୋରୁ ଉଠିକରି ପବିତ୍ର ତୀର୍ଥ ଜଳରେ ସ୍ନାନ ବି କରୁଛନ୍ତି, କିଏ ପୋଖରୀ କିଏ ନଦୀରେ ସ୍ନାନ କରିକି ସେଠି ବାଲୁକା ବି ପୂଜା କରନ୍ତି। ଆଉ ଏ ପଞ୍ଚକରେ ତ ଆହୁରି ସୁନ୍ଦର, ସେ ରାଇ ଦାମୋଦର ପୂଜା ହୁଏ। ପୂର୍ଣ୍ଣମୀ ଦିନ ପୂଜା ସରିଲା ପରେ ମାସକ ଯାକ ବ୍ରତ ମାନେ ଭସାନ୍ତି, ମାନେ କଦଳୀ ପଟୁଆରେ ସୋଲରେ ସବୁ କରିକି ନୌକା ବସନ୍ତି। କାର୍ତ୍ତିକ ମାସରେ ଆମର ସାଧବ ପୁଅମାନେ ପୂର୍ବ କାଳରେ ବାଣିଜ୍ୟ ବେପାର କରି ଓଡ଼ିଶାକୁ ସମୃଦ୍ଧ କରିଥିଲେ, ସେଇଟାକୁ ସ୍ମୃତି ପାଳନ କରିକି ଆମର ବୋଇତ ବନ୍ଦାଣ ବି ଉତ୍ସବ ପୂର୍ଣ୍ଣମୀ ଦିନ ସବୁ ମାଆମାନେ କରନ୍ତି। ଆଉ ସେ ଯେଉଁ ବାଲୁକା ପୂଜା କରିଥାନ୍ତି ସେଇଟାକୁ ସେଇଦିନ ଉଦ୍ଯାପନ କରନ୍ତି, ମାନେ କାର୍ତ୍ତିକ ବ୍ରତର। ଆଉ କ'ଣ ନିଶ୍ଚିତ ପକ୍ଷେ ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କାର୍ତ୍ତିକ ମାସର ମହାତ୍ମ୍ୟ ଅଲଗା। ଯେମିତି ଆପଣ ଦେଖୁଥିଲେ ସାଧବ ପୁଅଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା, ଇଏ ଅନନ୍ୟ, ଇଏ ଭିନ୍ନ। ସବୁଠାରୁ କହିବାକୁ ଗଲେ ଯେତେବେଳେ ଦେଖନ୍ତି ଆପଣ କାର୍ତ୍ତିକ ମାସ ଦେଖନ୍ତି, ଯେଉଁ ବାର ମାସ ରହିଛି, ବାର ମାସର ସବୁଠାରୁ ବଡ଼ ପର୍ବ ହେଉଛି କାର୍ତ୍ତିକ ମାସ। ଆଉ ଏ ମାସର ପୁଣ୍ୟ କେଉଁଠାରେ ଯାଇନଥାଏ, ଏ ମାସର ପୁଣ୍ୟ ମଣିଷ ତା'ର ନିଜ ସାଙ୍ଗରେ ନେଇକି ଯାଇଥାଏ। ଆଉ ଏ ଯେଉଁ ରହିଛି ବିଧି ରହିଛି, ଏ ଯେଉଁ ନୀତି ରହିଛି, ଏଇଥିପାଇଁ ଲୋକମାନେ ସକାଳୁ ଉଠୁଛନ୍ତି, ସକାଳୁ ଗାଧେଇ ପାଧେଇ ସିଧାସଳଖ। ଓକେ, କାର୍ତ୍ତିକ ବ୍ରତଧାରୀଙ୍କ ପଞ୍ଚକ ପାଳନ ବିଭିନ୍ନ ମନ୍ଦିରରେ ବେଶ ଜନ ସାଧାରଣମାନଙ୍କ ଭିଡ଼ ଜମିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, ଏବଂ ନୀତିକାନ୍ତି ମଧ୍ୟ ବହୁତ ଧୁମ୍ଧାମ୍ରେ ପାଳନ କରାଯାଉଛି। ଇଏ ଚିତ୍ର ଆପଣ ଦେଖୁଥିଲେ ରାଧାମୋହନ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜରୁ। ଆମ ପ୍ରତିନିଧି ରଞ୍ଜନ ଦାସ ସୂଚନା ଦେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।